ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଖରାବେଳଟାରେ ମୁଁ ପଳେଇ ଆସିଛି ବିଲରେ ବିଷ ଦେବା ପାଇଁ। ଆମର କିସ ଅଛି, ଆମର ତ 2-3 ଦିନକୁ ଥରେ ବିଷ ଦିଆ ଚାଲିଛି। ମୁଁ ଆପାତର ବିଷ ଦେଉଛୁ କି ପୋକମାନଙ୍କୁ ଖାଇବାକୁ ଦେଉଛୁ କିଛି ଜଣାପଡ଼ୁନି। 50 ଥର ଏଇ ବିଲଟାରେ ବିଷ ଦିଆହେଲାଣି। ସତ କଥା କହୁଛୁ, ମୁଁ ଯଦି ମୋ ବାପା ଜାଗାରେ ଥାନ୍ତି, ବିଲଟାରେ ପେଟ୍ରୋଲ ପକେଇ ନିଆଁ ଲଗେଇ ଦେଇଥାନ୍ତି। ଏଠି ସା ଘୋଡ଼ା ଛଟୁଆକୁ ଦାନା ନାଟୁଆ, ମୋ ବାଳ ଧାନ। ସେ ଯାହା ହଉ, ଫାଇନାଲି ଏବେ ମୁଁ ଗାଧେଇ ଫାଧେଇକି ବାହାରି ଆଇଲି ମାର୍କେଟ। ଶୁଣିତେ ମିଳିଲା ଯେ ମାର୍କେଟରେ କେଠି ଖାଦ୍ୟ ହେଉଛୁ। ହେଲେ ସେଠି ପହଞ୍ଚିକି ଦେଖିଲା ବେଳକୁ ସେଠି ରଗଡ଼ ଭିଡ଼ ହେଇଯାଇଥିଲା। ସେ ଯାହା ହଉ, ସେଇ ଭିଡ଼ରେ ଅଧଘଣ୍ଟାର ସଂଘର୍ଷ ପରେ ଖାଇବା ଫାଇନାଲି ହାତକୁ ଆସିଯାଇଥିଲା। ଖାଇବାରେ ଥିଲା ଭାତ, ଡାଲି, ଆମ୍ବୁଲ ଖଟା ଆଉ ଘାଣ୍ଟ। ଆହୁରି ବହୁତ ଲୋକ ଠିଆ ହେଇଥାନ୍ତି ଲାଇନରେ ଯେ ଏଇସବୁ ମାଆଙ୍କ ପ୍ରସାଦ ଖାଇବା ପାଇଁ। ଭାଇ, ଯେଉଁମାନେ ସବୁ କହୁନ କି ତାଙ୍କ ଘରେ ଖାଇତେ ନାହିଁ, ସେ ଏଠି ସେଠି ଖାଇତେ ଯାଉଛୁ, ଭାଇ ସେମାନଙ୍କ ପାଇଁ ଗୋଟିଏ ରିପ୍ଲାଏ। ମୋତେ ଫୁଟପାଥରେ ଲୋକଙ୍କ ସାଙ୍ଗରେ ବସିକି ଖାଇବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଯାଏ। ନହେଲେ ଆମ ଘରେ କେମିତି କ'ଣ ଆଇଟମ୍ ହୁଏ, ସେସବୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇ ଦେଇଛି। ସେ ଯାହା ହଉ, ମୁଁ ଖାଇଲେ ମୋ ପେଟକୁ ଯାଉଛୁ। କିଏ କ'ଣ ମୋ ପଛରେ କହିଲା, ସେସବୁ ମୋତେ କିଛି ଫରକ ପଡ଼େନି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।